ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି ମିଶନ ଶକ୍ତି ଏଇଟା ହିଁ ଶିଖାଇଛି 23 ବର୍ଷ ଭିତରେ ସମସ୍ତଙ୍କ ହାତରେ ଟେକା ପଥର ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ ସାଂସଦ ଅପରାଜିତା ଧୃତରାଷ୍ଟ୍ର ନ ହୋଇ ରାଜଧର୍ମ ପାଳନ କରିବା ପାଇଁ ସରକାରକୁ ଆହ୍ୱାନ ମିଶନ ଶକ୍ତିର ମହିଳାଙ୍କ ବୋଲ ଖୋଲିଲେ ଅପରାଜିତା ମିଶନ ଶକ୍ତିର ମହିଳାଙ୍କୁ ବିଜେଡି ଗୁଣ୍ଡା ଭାବେ ବ୍ୟବହାର କରୁଥିବାର ସଙ୍ଗୀନ ଅଭିଯୋଗ ରାଜ୍ୟ ସରକାରଙ୍କ ଉପରେ ଆଣିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ କରାଯାଇଥିବା ବିରୋଧ ଓ ଆକ୍ରମଣକୁ ନେଇ ପୁଣି ଥରେ ବିଜେଡି ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଅପରାଜିତା ସାମାଜିକ ଗଣମାଧ୍ୟମରେ ଫଟୋ ସେୟାର କରି ମତ ରଖିଛନ୍ତି ଅପରାଜିତା ଆଉ ଅପରାଜିତା କହିଛନ୍ତି ମିଶନ ଶକ୍ତିର ମହିଳାମାନଙ୍କୁ ଗୁଣ୍ଡା ଭାବେ ବ୍ୟବହାର କରାଯାଉଛି ଆଉ ତାଙ୍କୁ ବିରୋଧ କରିବା ପାଇଁ ବ୍ୟବହାର କରାଯାଉଛି ନଜର ପକାନ୍ତୁ ଏହି ଫଟୋ ଗୁଡ଼ିକ ଉପରେ ମିଶନ ଶକ୍ତିର ଏହି ମହିଳା ସଦସ୍ୟଙ୍କ ଫଟୋ ରଖି ଅପରାଜିତା କରିଛନ୍ତି ସିଧା ସିଧା ନିଶାନା ପୂର୍ବରୁ ମଧ୍ୟ ସେ ମହିଳା ସାଂସଦ ଭାବେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ରହିଥିବାର କହି ଚର୍ଚ୍ଚାକୁ ଆସିଥିଲେ ଆଉ ଏବେ ମୁଖ୍ୟମନ୍ତ୍ରୀ ତାଙ୍କର ରାଜଧର୍ମ ପାଳନ କରିବା ପାଇଁ ଆହ୍ୱାନ କରିଛନ୍ତି ଅପରାଜିତା ମୁଁ 18 ଯାଇଥିଲି ମୋର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି ସେ ତା ପାଇଁ ଯାଇଥିଲି ଜିଲ୍ଲାପାଳଙ୍କୁ ଆଉ ପୋଲିସ ଅଧିକାରୀମାନଙ୍କୁ ବି ଲେଖାଯାଇଥିଲା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ ମାଧ୍ୟମରେ ଅନ୍ୟ ମାଧ୍ୟମରେ ସୂଚନା ଦେଇଥିଲି ଯେ 18 ଯାଉଛି ତାପରେ ବି ସେଠି ଯେଉଁ ମହିଳାମାନେ ଥିଲେ ମିଶନ ଶକ୍ତିର ମହିଳାମାନେ ଥିଲେ ସମସ୍ତଙ୍କ ହାତରେ ଟେକା ପଥର ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି ମିଶନ ଶକ୍ତି ଏଇଟା ହିଁ ଶିଖାଇଛି 23 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣର ଅର୍ଥ କ'ଣ ମୁଁ ଜଣେ ମହିଳା ସାଂସଦ ମୁଁ ଗତକାଲି ବି କହିଛି ଏବେ ବି କହିବି ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା ମୁଁ ଅସୁରକ୍ଷିତ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଲେ ହେବ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ହିଁ ପଡ଼ିବ ଅପରାଜିତାଙ୍କ ପରେ ସରକାରକୁ ଟାର୍ଗେଟ୍ କରିଛନ୍ତି ସମୀର ମହାନ୍ତି ସମୀର କହିଛନ୍ତି ଲୋକପ୍ରତିନିଧି ଅପେକ୍ଷା ସଚିବଙ୍କ ସୁରକ୍ଷା ପାଇଁ ଓଡ଼ିଶା ସରକାର ଅଧିକ ଚିନ୍ତିତ ଅଛନ୍ତି ବିଜେପିର ପୂର୍ବତନ ରାଜ୍ୟସଭାପତି ତଥା ବରିଷ୍ଠ ନେତା ସମୀର ମହାନ୍ତି କହିଛନ୍ତି ଲୋକପ୍ରତିନିଧି ଅପେକ୍ଷା ସଚିବଙ୍କ ହାଇ ସିକ୍ୟୁରିଟିକୁ ନେଇ ଓଡ଼ିଶା ସରକାରଙ୍କ ଅଧିକ ଚିନ୍ତା ରହିଛି ସମୀର ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ସାଂସଦଙ୍କ ସୁରକ୍ଷାକୁ ଠିକ୍ କରିବା ପାଇଁ ଦାବି କରିଛନ୍ତି ସେଭଳି ଆଜି ଆଉଥରେ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଅପରାଜିତା ମୁଁ ସେହି ଜାଗାରେ ଧାରଣା ଦେବି ଏଇଟା ସଂସଦୀୟ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରିବା ଏଇଟା ମୋର ଦାୟିତ୍ୱ ମୋର କର୍ତ୍ତବ୍ୟ ସେଥିପାଇଁ ଲୋକମାନେ ମୋତେ ବାଛିଛନ୍ତି ସେଥିପାଇଁ ଲୋକଙ୍କର ଆଶୀର୍ବାଦ ମୁଁ ପାଇଛି ମୁଁ ଆଉଥରେ କହିବି ଯେ ମୋର ସେଫ୍ଟି ମୋ ସିକ୍ୟୁରିଟି ଇଜ୍ ଦ ରେସ୍ପନ୍ସିବିଲିଟି ଅଫ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦିନ ହେବ ଯେଉଁଭଳି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡି ନେତାମାନେ ପ୍ରାୟୋଜିତ ଭାବେ ଦିବାଲୋକରେ ରାସ୍ତାରେ ଅତର୍କିତ ଭାବରେ ଅଟକାଇବା ପାଇଁ ଚେଷ୍ଟା କରିବା ସହ ଜନକଲ୍ୟାଣକାରୀ କାର୍ଯ୍ୟକୁ ବାଧା ଦେଉଛନ୍ତି ତାହା ଠିକ୍ ନୁହେଁ ଏବଂ ଗଣତନ୍ତ୍ର ପାଇଁ ବିପଦ ବୋଲି ସମୀର କହିଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍